ହାଏ ସାଙ୍ଗମାନେ, ମୁଁ ଆସିଗଲି ଆଉ ଏକ ନୂଆ ଭିଡ଼ିଓ ନେଇ। ସାଙ୍ଗମାନେ, କୁହନି କୁହନି, ଆଜି ମୁଁ ବହୁତ ବହୁତ ବ୍ୟସ୍ତ। କେଉଁଥିରେ କହିଲେ? ଆରେ ମୁଁ ଶୋଇବାରେ। ଆପଣ କ'ଣ ଭାବିଲେ କି? ନାଇଁ, ମୁଁ ମୋ ଭଳିଆ ପିଲା ଖାଲି ଶୋଉଛି, ଆଉ କ'ଣ କରିବ? ଯେଉଁ ବର୍ଷା ପାଗ ହେଇଛି, ସେଥିରେ ପୁଣି ନିଦ, ଭଗବାନ, କୁହନି କୁହନି, ନିଦ ପୁରା ଜମା ଭାଙ୍ଗୁନି। ଆଉ ମୁଁ ଏତେ ଶୋଉଛି ବୋଲି ଜାଣିଛନ୍ତି, ମୋ ସ୍ୱାମୀ କହୁଛନ୍ତି, "ତୁ ଭାରି କୁଟିଆଟା ହେଇଗଲୁଣି, କେତେ ଶୋଉଛୁ ମ?" ସାଙ୍ଗମାନେ କହିଲେ, କ'ଣ ଶୋଇବାଟା ଗୋଟେ କାମ ନୁହଁ? ଜାଣିନାହାନ୍ତି ଶୋଇବା କେତେ କଷ୍ଟ। କାହାକୁ କାହାକୁ ଶୋଇବାକୁ ଭଲ ଲାଗେ, ମୋତେ ଟିକେ କମେଣ୍ଟରେ କହିବେ ତ। ସାଙ୍ଗମାନେ ଭାବୁଛନ୍ତି କି ମୁଁ ବୋରିଂ କରୁଛି। ନାଇଁ, ମୁଁ କ'ଣ କରିବି, ବସି ବସି ବୋର୍ ହେଉଥିଲି, ସେଥିପାଇଁ ଗୋଟେ ଭିଡ଼ିଓ ଚ୍ୟାନେଲ୍ ଖୋଲିଦେଲି। ଆଉ ମୁଁ ଭିଡ଼ିଓ ବସିକି ବନଉଛି, ତା ସହିତ ବୋରିଂ ବୋରିଂ କଥା ବି କହୁଛି। ସାଙ୍ଗମାନେ କହିଲେ, କାହାକୁ କାହାକୁ ସୋୟାବିନ୍ ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ସୋୟାବିନ୍ର ଯେଉଁ ବି ଆଇଟମ୍ ହଉ, ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ଆଉ ଆଗରୁ ମନେ ଅଛି, ମା ଆମର ବହୁତ ବଢ଼ିଆ ସୋୟାବିନ୍ ରୋଷେଇ କରନ୍ତି। ସବୁବେଳେ ସ୍କୁଲରୁ ଆସିଲେ ଯେବେ ଜାଣିବି କି ସୋୟାବିନ୍ ହେଇଛି, ସେଦିନ ତ ମୁଁ ବହୁତ ଖୁସି। ଆଉ ଆଗରୁ ସବୁ ମନେ ଥିବ, ଏଇଟାକୁ ସମସ୍ତେ ମାନେ ଥଟ୍ଟା ମଜାରେ କୁହନ୍ତି, ସୋୟାବିନ୍କୁ ଆମର ହେଇଛି ଦେଶୀ ଚିକେନ୍। କେବେ କେବେ କାହା ପଟେ ଏଇଟା କହିଛନ୍ତି, ଟିକେ କହିବେ ତ ମୋତେ। ହଉ, ଏବେ ଥାଉ, ମୁଁ ଆଉ ବୋରିଂ କରିବିନି। ଏବେ ସମସ୍ତଙ୍କୁ ମୁଁ ରେସିପି କହୁଛି। ଏଇଠି ଦେଖନ୍ତୁ, ମୁଁ ଆଗ ମସଲାକୁ ରେଡ଼ି କରିଦେଇଛି। ଟିକେ ଷ୍ଟାଇଲ୍ ମାରି ତାକୁ ଟିକେ ଇଏଟା ଦେଖେଇଦେଲି, ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଠି ଆଳୁକୁ ବି ଭାଜି ଦେଇଛି। ସୋୟାବିନ୍କୁ ଭିଜେଇ ଦେଇଥିଲି ଉଷୁମ ପାଣିରେ, ତାକୁ ବି ଭାଜି ଦେଇଛି। ତାପରେ ଏଇଠି ଦେଖନ୍ତୁ, ଏଠି ଟିକେ ଷ୍ଟାଇଲ୍ ମାରି ଆଉ ଟିକେ ଦେଖେଇଦେଲି କି ମୁଁ କେମିତି ସବୁ ଭାଜିକି ରଖିଛି। ତାପରେ କଡ଼ାରେ ତେଲ ଆଉ ଟିକେ ଦେଇଦେଲି। ଦେଇ ସାରିଲା ପରେ ସେଥିରେ ମୁଁ ହେଲା ଟିକେ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଟିକେ ପିଆଜ, ପିଆଜ ବି ଟିକେ ଦେଖନ୍ତୁ, ପିଆଜ ପକାଇଦେଲି। ଟିକେ ଖଡ଼ିକାରେ ଢାଙ୍କି ଦେଲି। ଢାଙ୍କି ଦେଇ ସାରିଲା ପରେ ଦେଖିବେ, ଯେତେବେଳେ ପିଆଜ ମୋର ହେଇଯାଇଥିଲା, ସେତେବେଳେ ମୁଁ ଟିକେ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେଲି, ଖଡ଼ ଖଡ଼ କରି ଟିକେ ଗୋଳେଇ ଦେଲି। ଦେଖନ୍ତୁ, ଟମାଟୋ ପଡ଼ିଲା ପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ସେଇ ସମୟରେ ଲଙ୍କା ଗୁଣ୍ଡ କେହି କେହି ମସଲା ଦେଲା ପରେ ଦିଅନ୍ତି, କିନ୍ତୁ ମୋତେ ଟିକେ ଟମାଟୋ ବି ଦେଇଦେଲା ପରେ ଭଲ ଲାଗେ। ଦେଇଦେଲା ପରେ ଟିକେ କଲର୍ ଭଲ ଆସିଯାଏ। ତାପରେ ମୁଁ ମସଲା